ସ୍ୱେଟର ସ୍ୱେଟର ଏଇଟା ଗୋଟେ ଷ୍ଟାଇଲିଷ୍ଟ ଅଛି, ଦୂରରୁ ଟିକେ ଦେଖେଇଲ, ଆ ଦେଖିଲ ପିନ୍ଧିଦେଲେ ପଳାଇ ଆସିଲେ କେମିତି ଦୁଶୁଛି ଆପଣଙ୍କୁ ଆଇଡ଼ିଆ ତ ଆସିଯିବ ନା, ଆଇଡ଼ିଆ ଆସିଯିବ। ଏଇଟା 1600 ଟଙ୍କା ମନ ଆଜ୍ଞା, ମାତ୍ର 1600 ଟଙ୍କା। 1600 ଟଙ୍କାରେ ପୁରା କ୍ଲାସିକ୍ ଲାଗୁଛି, ଭଲ ଲାଗୁଛି, ମସ୍ତ ଲାଗୁଛି। ଏଇଟା କେତେ ଅଛି ରେଟ? ଏଇଟା ଆସିବା କ'ଣ 575 ଟଙ୍କା ଆଜ୍ଞା। 575 ଟଙ୍କାରେ ଗୋଟେ ସ୍ୱିଟର ଦେଖନ୍ତୁ, 575 ଟଙ୍କା ବେଲ୍ଟ ସାଙ୍ଗରେ ଆସୁଛି, ଏଇଟା ବେଲ୍ଟ ସାଙ୍ଗରେ ଆସୁଛି 575 ଟଙ୍କା, ବିଭିନ୍ନ ଡିଜାଇନ ବଢିଆ ଦେଉଛି ଆପଣ ରେଡ୍ କଲର୍ରେ। ନୂଆ ନୂଆ ବିହା ହେଇଥିବେ ନା ଆଜ୍ଞା, କେମିତି ପାଟ ପାଟିକି ଯିବେ ପିନ୍ଧିବାକୁ ବଢିଆ ଲାଗିବ ଏଇଟା। ନା ନା ଏଇଟା କ୍ଲାସିକ୍ ଅଛି, ହଁ ବଢିଆ ଲାଗିବ। ତଳଟାର କଟିଂ ଗୁଡ଼ାକ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସ୍ୱିଟର ଦେଖୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛି, ୱିଣ୍ଟର ଡ୍ରେସ୍ ଦେଖାଉଛି। 1100 ଟଙ୍କାରେ ଆପଣ ପାଇବେ, ସହରରେ ଅଛି, ପୁରା ମେନ୍ ରୋଡ଼ ବୁଢ଼ା ରଜାରେ ଅଛି, ଆନନ୍ଦ ହାଇପର ମାର୍କେଟ ବୁଢ଼ା ରଜା ସମ୍ବଲପୁର, ଆନନ୍ଦ ହାଇପର ମାର୍କେଟ ବୁଢ଼ା ରଜା ସମ୍ବଲପୁର। ଯାହା ବି କିଣିବେ ଏକ୍ସେପ୍ଟ ଗ୍ରୋସରୀ ଆଇଟମ୍ରେ ତ ଆପଣ ଦେଉଛନ୍ତି ଆଜ୍ଞା। ମୁଁ ବର୍ତ୍ତମାନ ଏଇ ସ୍ୱିଟର ଦେଖିକି ଆସିବି ଆଜ୍ଞା, କିନ୍ତୁ କମ୍ବଳ କିଣିବି, ହଁ ବ୍ଲାଙ୍କେଟ୍ କିଣିଲେ ବି ହେଟା ବି 5% ଡିସ୍କାଉଣ୍ଟ ଦିଆଯିବ ଦିଆଯିବ। ଆଉ କୌଣସି ଲୋକ ଯଦି ଅସୁବିଧା ଭୋଗିଲେ ଆଜ୍ଞା ମୋତେ ତ କମେଣ୍ଟ ଦେବେ ହିଁ ଦେବେ। ଆପଣଙ୍କୁ 260 ଟଙ୍କା, କେତେ ପ୍ରକାର ଅଛି ଆପଣ ଦେଖନ୍ତୁ, ଏଇଟା ଦୋକାନକୁ ଆସିବେ ଭର୍ତ୍ତି ହେଇଛି ମାଲ, ସବୁଆଡ଼େ ଆପଣ ପାଇବେ, କମ୍ବଳଠୁ ଆରମ୍ଭ କରିକି ସବୁକିଛି। ଏଗୁଡ଼ାକ ଏଇଟା କ'ଣ ସବୁ ମନି ପର୍ସ ଗୁଡ଼ାକ ଏଇଟା ଭେଲଭେଟ୍ର ଅଛି, ହଁ ଏଇଟା କେତେ ଟଙ୍କା ଭିତରେ ପୁରା ସିଟିଂ ହେଇଛି, ଷ୍ଟିଚିଂ ହେଇଛି, କେତେ ଅଛି ଏଇଟା? 1695 ବହୁତ ଶସ୍ତା ଅଛି ଆଜ୍ଞା, ଏଇଟା ବହୁତ ଶସ୍ତା ଅଛି। ଆପଣ ଦେଖନ୍ତୁ କେଉଁଟା କେତେ ରେଟ୍ ଅଛି ଜାଣିପାରିବେନି, ଅଜ ରେଟ୍ର 1695। ଏଇଟା କ'ଣ ପୁରା ଗଞ୍ଜି ଭଳିଆ ହେଇଛି, ଏଇଟା ଉଲେନ୍ଟା, ଏଇଟା ଉଲେନ୍ଟା ଆସିବ ଆଜ୍ଞା, ଉଲେନ୍ଟା ଏଇଟା ଗରମ କରିବ, ସ୍ୱେଟ୍ ସାର୍ଟ, ସ୍ୱେଟ୍ ସାର୍ଟ ଆଜ୍ଞା, ଉଲେନ୍ ସ୍ୱେଟ୍ ସାର୍ଟ ଏପଟେ ଥୋଇଲେ ଯେଉଁଟା କରି ପିନ୍ଧିବା ତୁମକୁ ବଢ଼ିଆ ଲାଗିବ। ଟୋପି ଫାଇଭ ଏସବୁ ବିଭିନ୍ନ ପ୍ରକାର ଟୋପିଟା ପିନ୍ଧିଲ ମାମା, ଦେଖିବ ଗୋଟେ ଟୋପି କେମିତି ପିନ୍ଧିବ ଦେଖିବ। ସେଇଟା କେତେ ଟଙ୍କା ଅଛି? 255। ଏଇଟା 200-250 ଟଙ୍କା ଭିତରେ ଆପଣ ଏସବୁ ଟୋପି ପାଇଯିବେ। ମିନିମମ୍ ରେଞ୍ଜଟା କେତେ? 100 ଟଙ୍କାରୁ ବି ଷ୍ଟାର୍ଟ, 115 ଟଙ୍କା ସାହି, 115 ଟଙ୍କା, 115 ଟଙ୍କା, 115। ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର। ପୁଣି ଥରେ ଆପଣଙ୍କୁ ମୁଁ ଦେଖାଉଛି ଆନନ୍ଦ ହାଇପର ମାର୍କେଟ ବୁଢ଼ା ରାଜା ସମ୍ବଲପୁର, ବୁଢ଼ା ରାଜା ସମ୍ବଲପୁର। କ'ଣ ଦେଖେଇବା ଆଜି? ୱିଣ୍ଟର ଡ୍ରେସ୍, ୱିଣ୍ଟର ଉପରେ ଦେଖେଇବା ଆଜି, ଶୀତ ଦିନ ଆସୁଛି, ଉଷୁମ ଉଷୁମ ରହିବା ପାଇଁ ଆପଣଙ୍କୁ ୱିଣ୍ଟର ଡ୍ରେସ୍ ଆସିଯାଇଛି, ୱିଣ୍ଟର ଡ୍ରେସ୍ ଭର୍ତ୍ତି କରିଛନ୍ତି। ମୁଁ କିନ୍ତୁ କିଛିଟା ଆଣିଛି ଆପଣଙ୍କୁ ଖାଲି ଆଇଡ଼ିଆ ଦେବା ପାଇଁ, ଆଇଡ଼ିଆ ଦେବା ପାଇଁ ଆପଣଙ୍କୁ କିଛିଟା ସ୍ୱେଟର ଦେଖେଇବି, ଜ୍ୟାକେଟ୍ ଦେଖେଇବି। ଆଉ ଆପଣ ତ ଜାଣିଛନ୍ତି ଇଏ ହେଉଛି ହାଇପର ମାର୍କେଟ, ଆନନ୍ଦ ହାଇପର ମାର୍କେଟ, ଆପଣଙ୍କ ସହରର ଏମିତି ଏକ ଦୋକାନ ଯେଉଁ ଦୋକାନରେ ଆପଣ ସବୁ କିଛି ପାଇବେ, ଶାଢ଼ୀଠୁ ଆରମ୍ଭ କରିକିରି ସବୁ କିଛି ଡ୍ରେସ୍ ପାଇବେ, କମ୍ବଳ ପାଇବେ, ଲେହେଙ୍ଗା ପାଇବେ। କିନ୍ତୁ ମୁଁ ଆଜି ଆପଣଙ୍କୁ ଦେଖେଇବି ୱିଣ୍ଟର ଡ୍ରେସ୍, ୱିଣ୍ଟର ଡ୍ରେସ୍ ଦେଖେଇବି ଆପଣଙ୍କୁ, ମୁଁ ଦେଖେଇବି ସିଧାସଳଖ ଆନନ୍ଦ ହାଇପର ମାର୍କେଟରୁ। ଆଉ ଆପଣ ଗୋଟାଏ କଥା ଜାଣିଥାନ୍ତୁ, ଆପଣ ଭିଡ଼ିଓ ଦେଖିକିରି ଯଦି ଆସିବେ ତେବେ ଯାହା ବି କିଛି କିଣନ୍ତୁ ନା କାହିଁକି, ଡ୍ରେସ୍ ମେଟେରିଆଲ, ବ୍ରାଣ୍ଡେଡ୍ ମେଟେରିଆଲ, ତାହେଲେ ଆପଣ 5% ଡିସ୍କାଉଣ୍ଟ ପାଇବେ। କ'ଣ ଆଜ୍ଞା, 5% ପାଇପାରିବେ? ମୁଁ ବର୍ତ୍ତମାନ ଆପଣଙ୍କର ୱିଣ୍ଟର ଡ୍ରେସ୍ ଦେଖିକି ଆସିଛି, ହେଲା, ମୁଁ ଭିଡ଼ିଓ ଗୋଟେ ଦେଖିଛି ୱିଣ୍ଟର ଡ୍ରେସ୍। ଜିନ୍ ପ୍ୟାଣ୍ଟ କିଣିବି 5% ପାଇବେ? ଆଉ ଏଠି କିଛି ଗଣ୍ଡଗୋଳ ହବନି, କିଛି ନାହିଁ, ଅଲ ଆଇଟମ ଯେକୌଣସି ଆଇଟମ ଆପଣ କିଣିପାରିବେ, କେବଳ ଖାଲି ଗ୍ରୋସରୀ ଛାଡ଼ିକି ଆଜ୍ଞା, ହଁ ଆପଣ ଗାର୍ମେଣ୍ଟ ଯେକୌଣସି ଆଇଟମ କିଣିପାରିବେ, 5% ଡିସ୍କାଉଣ୍ଟ ଆପଣଙ୍କୁ ଦିଆଯିବ। କୌଣସି ଲୋକ ହଇରାଣ ହେବେନି, କୌଣସି ଲୋକ ହଇରାଣ ହେଇପାରିବ ନାହିଁ, ଆପଣଙ୍କ ପାଇଁ ସୁବିଧା କରାହେଇଛି, ଏଇଟା ଆଗରୁ ଆମର ନଥିଲା, ଏଇଟା ଆପଣଙ୍କ ପାଇଁ ସୁବିଧା କରାହେଇଛି। ଆଉ ଯଦି ବି ଆପଣ କୌଣସି ପ୍ରକାର ଅସୁବିଧା ଅନୁଭବ କରିବେ ଦୋକାନରେ, ମୋର ନମ୍ବର ଅଛି ଆପଣ ଜାଣିଛନ୍ତି, ଚ୍ୟାନେଲରେ ଫେସବୁକ୍ରେ ବି ଦେଖୁଥିଲେ ସେଠି ବି ନମ୍ବର ପାଇଯିବେ ମୋର, ମୋତେ ସିଧାସଳଖ ଫୋନ୍ କରିବେ, କାରଣ ଆପଣ ଆସୁଛନ୍ତି ଭିଡ଼ିଓ ଦେଖିକିରି, ଆପଣଙ୍କ ପାଇଁ ସ୍ପେଶାଲ ଡିସ୍କାଉଣ୍ଟ ଅଛି। ଆରମ୍ଭ କରିବା ଆଜ୍ଞା, ଆରମ୍ଭ କରିବା, ପୁଣି ଥରେ ଜଣାଇଦେବା ସମସ୍ତଙ୍କୁ, ନମସ୍କାର, ନମସ୍କାର।
ଗରମ କରାଯାଉ ଗୋଟେ ଏ ନାଲିଆ ଜ୍ୟାକେଟ୍ ବାହାର କଲ ନାଲିଆରେ ତୁ ନାଲିଆ ବୁଲି ବାଲିକିରି ଚାଲିଆ କ'ଣ ଗରମ ଗରମ ଲାଗିବ ତ ଉଷୁମ ରହିବ ବହୁତ ଭେରାଇଟିର ଅଛି ମୁଁ ଆପଣଙ୍କୁ ଖାଲି ଗୋଟେ ଯୋଡ଼େ ଦେଖେଇବି ଦୁଇ ଚାରିଟା ଦେଖେଇବି ଆପଣଙ୍କୁ କ୍ୟାପ୍ ସାଙ୍ଗରେ ବିନା କ୍ୟାପ୍ ସାଙ୍ଗରେ ବି ବହୁତ ପାଇଯିବେ ଏଇଟା କେତେ ଦାମ୍ ପଡ଼ୁଛି ମୋତେ ଦାମ୍ ଆସିବ ଆପଣଙ୍କର ସାର୍ ବହୁତ ଶସ୍ତା ଆସିବ 1245 ଟଙ୍କା ଆସିବ 1245 ଟଙ୍କା ଆସିବ ଆଜ୍ଞା ବ୍ରାଣ୍ଡେଡ଼୍ ଜିନିଷ ଗୁଡ଼ାକ ନା ବ୍ରାଣ୍ଡେଡ଼୍ ସବୁ ଆସିବ ତ ଆପଣ ଏଇଟା ଆପଣ ଏଇଟା ଏମିତିଆ ବହୁତ ଗୁଡ଼ାଏ ଭେରାଇଟି ପାଇବେ ମୁଁ ଆପଣଙ୍କୁ ଭେରାଇଟି ପାଇବେ ଆଜ୍ଞା ସାଇଜ୍ ବି ମଧ୍ୟ ପାଇପାରିବେ ସବୁ ସାଇଜ୍ର ମିଳିଯିବ ଲେଡ଼ିଜ୍ ଆମେ ଲେଡ଼ିଜ୍ ଦେଖାଉଛୁ ଜେଣ୍ଟସ୍ର ବି ଅଛି ମୁଁ ବର୍ତ୍ତମାନ ଲେଡ଼ିଜ୍ ସେକ୍ସନ୍ରୁ ଖାଲି ଦେଖାଉଛି ଆହୁରି ଶାଢ଼ୀ ଫାଡ଼ି ଦେଖେଇବି ଆଉ ଗୋଟେ ବାର କଲେ ଏଇଟା କେତେ ଟଙ୍କା ଅଛି ଦେଖିବ ଏଇଟା କେତେ ଅଛି ଆର ଚେନ୍ ଫେନ୍ ଫିଟା ଫିଟେଇକି ଦେଖାଅ ପୁରା ଏଇଟା ଆସିବ 2075 ଟଙ୍କା ଆସିବ ପିନ୍ଧିକି ଦେଖେଇବ ମ୍ୟାଡ଼ାମ୍ ଦେଖେଇ ଦେବେ ହିରମିନା ମ୍ୟାଡ଼ାମ୍ ଦେଖେଇବେ ବହୁତ ବ୍ରାଣ୍ଡେଡ୍ କେଭିଆର୍ ଅଛି ବ୍ରାଣ୍ଡେଡ୍ ଏଟା କେଭିଆର୍ ଇଣ୍ଡିଆର ସବୁଠୁ ଟପ୍ ମୋଷ୍ଟ ବ୍ରାଣ୍ଡେଡ୍ ଆସିବ ଏଇଟା ଏଇଟା କେତେ ଟଙ୍କା ପଡ଼ିବ ଏଇଟା 2045 ଅଛି 2045 ଟଙ୍କା ପଡ଼ିବ ପୁରା ଉଷୁମ ଲାଗିବ ଶୀତ ଦିନ ଥଣ୍ଡା ଯିବ ପିନ୍ଧିଲ ଦେଖିବ ପିନ୍ଧିବ ଦେଖିବ ମ୍ୟାଡ଼ାମ୍ ଫ୍ୟୁଚର୍ ବହୁତ ଥଣ୍ଡା ପଡ଼ିବ ଏବେ ଲଘୁଚାପ ଆରମ୍ଭ ହେଇଛି ଭଲ ଥଣ୍ଡା ଆରମ୍ଭ ହେଇଗଲାଣି ଆଜ୍ଞା ଏଇଟା କେତେ ଏଇଟା ଆସିବ ଆପଣଙ୍କର 2190 ଟଙ୍କା 2190 ପୁରା କ୍ଲାସ୍ କ୍ଲାସ୍ ଜିନିଷ ପାଇବେ ବାଛି ବାଛିକି ନେବେ ପୁରା ୱିଣ୍ଟର୍ରେ ଆପଣ ଷ୍ଟାଇଲିଶ୍ ଦେଇକି ବୁଲିବେ ଜିନ୍ ପ୍ୟାଣ୍ଟ ସାଙ୍ଗେ ପିନ୍ଧନ୍ତୁ କି ସାଲୱାର ସାଙ୍ଗେ ପିନ୍ଧନ୍ତୁ କିମ୍ବା ଆପଣ ଦେଖ ମୋ ଷ୍ଟାଇଲ୍ ବହୁତ ବଢ଼ିଆ ଲାଗୁଛି ଫାଣ୍ଟାଷ୍ଟିକ୍ ପୁରା ଏକଦମ ମାନେ ଏକଦମ ସ୍ପୋର୍ଟସମ୍ୟାନ୍ ଭଳିଆ ଦିଶୁଛ ଦର୍ପଣରେ ଦେଖାଯାଉଛି ତମର ଫାଣ୍ଟାଷ୍ଟିକ୍ ଏଇଟା କେତେ ଅଛି ଏଇଟା କେତେ ଏଇଟା ଆପଣଙ୍କର ଆସିବ ଆଜ୍ଞା ଏଇଟା କ'ଣ ପରଫର ଲାଗିଛି ହଁ ତାର ସେଠି ଡିଜାଇନ୍ ଦେଇଛି ଆଜ୍ଞା ଦେଖୁଛି ମୁଁ ଖାଲି 2-4 ଡିଜାଇନ୍ ଦେଖାଉଛି ଆପଣଙ୍କୁ ଆପଣ ଖାଲି ଆଇଡ଼ିଆ ପାଇଁ ଆପଣଙ୍କୁ 2-4 ଡିଜାଇନ୍ ଦେଖାଉଛି ୱିଣ୍ଟର ଡ୍ରେସ୍ରେ ଏମିତି ଭର୍ତ୍ତି ହେଇଛି ତାଙ୍କ କାଉଣ୍ଟର୍କୁ ମୁଁ ଯାଇପାରୁନି କାହିଁକିନା ସେଠି ବହୁତ ଭିଡ଼ ଅଛି କଷ୍ଟମର୍ ଆସିଯିବେ ସେଠିକି ଦେଖେଇ ହେବନି କିଛି ନାହିଁ ସେଥିପାଇଁ କିଛି ଜିନିଷ ମୁଁ ଏଠିକି ନେଇ ଆସିଛି ଏଇଟା କେତେ ଦାମ୍ କହିଲେ ଏଇଟା ଆସିବ ଆପଣଙ୍କର 2190 ଟଙ୍କା 2190 ଟଙ୍କା ଠିକ୍ ଅଛି ଆଉ ଗୋଟେ ଦେଖେଇବା ଜ୍ୟାକେଟ୍ ଏଇଟା ଏଇ ଏଇଟା ବାହାର କଲେ ଏଇଟା କ'ଣ ଗୋଟେ ବଢ଼ିଆ ଦିଶୁଛି ଏଇଟା ସାର୍ କେମିତି ପାଟି ଫାଟି ଗଲେ ପିନ୍ଧିକି ଯିବେ ଏକଦମ ବହୁତ ଫାଣ୍ଟାଷ୍ଟିକ୍ ଲାଗିବ ବହୁତ ବଢ଼ିଆ ଲାଗିବ ଲୁକ୍ ଏକଦମ ହେଭି ଲୁକ୍ ଲାଗିବ ଏଇଟା ଆପଣ ପୁରା ଉଲ୍ଲାନ୍ ଭଳିଆ ଅଛି ଦେଖନ୍ତୁ ଆଜ୍ଞା ଏଇଟା କ'ଣ ଏଇଟା କମ୍ପାନୀ କ'ଣ ଏଇଟା ଆସିବ ଆପଣଙ୍କର ଜାରାଲିସ୍ ଗ୍ରେ କଲର୍ ଦେଖାଉଛି ଦାମ୍ ଅଛି ଏଇଟା 4000 ଟଙ୍କା ଆଜ୍ଞା 4095 ରୁପିଜ୍ ଏଇଟା ଟିକେ ପିନ୍ ଦମା ମା ଦେଖିବା କ'ଣ ଦିଶୁଛି କେମିତିଆ ଦିଶୁଛି 4000 ଟଙ୍କା ଏଇଟା କ'ଣ ବ୍ଲେଜର୍ ଏଇଟା ଭେଲଭେଟ୍ର ଅଛି ହଁ ଏଇଟା କେତେ ଟଙ୍କା ଭିତରେ ପୁରା ସିଟିଂ ହେଇଛି ଷ୍ଟିଚିଂ ହେଇଛି କେତେ ଅଛି ଏଇଟା 1695 ବହୁତ ଶସ୍ତା ଅଛି ଏଇଟା ବହୁତ ଶସ୍ତା ଅଛି ଆପଣ ଦେଖନ୍ତୁ କେଉଁଟା କେତେ ରେଟ୍ ଅଛି ଜାଣିପାରିବେନି ଅଯୋଧ୍ୟା ରେଟ୍ର 1695 ଟଙ୍କାରେ ଏଇଟା ବି ପିନ୍ଧେଇବେ ଦେଖେଇବା ମ୍ୟାଡ଼ାମ୍କୁ ଫିଟେଇ ଦେଇଥିବେ ଆଲ ଦେଖି ଦେଖ ଦେଖି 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 ୱା ପୁରା କ୍ଲାସିକ୍ ଦିଶୁଛି ଡକ୍ଟର ଡକ୍ଟର ଲାଗୁଛି ହିରମିନା ଖଜୁର ନା କୁଜୁର କୁଜୁର ନା କୁଜୁର କଣ ତୁମ କଲିଗ ହେଇକି ଜାଣିନ କୁଜୁର ଏ ବେବ୍ସର ନା ଆସିଲା ଏଇଟା ବି ପିନ୍ଧିକି ମ୍ୟାଡ଼ାମ୍ ଦେଖିବେ 1600 ଟଙ୍କାର ଅଛି ଏଇଟା 1600 ଟଙ୍କାର ତାପରେ ଆମେ ଏଇଟାକୁ ଦେଖାଉଥାଉ ଏଇଟା କ'ଣ ଏଇଟା ଆସିବ ଆପଣ ୱିଣ୍ଟର୍ର ସ୍ୱେଟର୍ ଏଇଟା ଗୋଟେ ଷ୍ଟାଇଲିଷ୍ଟ ଅଛି ଦୂରରୁ ଟିକେ ଦେଖେଇଲ ଦେଖିଲ ପିନ୍ଧିଦେଲେ ପଳେଇ ଆଇଲେ କେମିତି ଦିଶୁଛି ଆପଣଙ୍କୁ ଆଇଡ଼ିଆ ତ ଆସିଯିବ ନା ଆଇଡ଼ିଆ ଆସିଯିବ ଏଇଟା 1600 ଟଙ୍କା ମନେ 1600 ଟଙ୍କାରେ ପୁରା କ୍ଲାସିକ୍ ଲାଗୁଛି ଭଲ ଲାଗୁଛି ଏଇଟା କେତେ ଅଛି ରେଟ୍ ଏଇଟା ଆସିବ କ'ଣ 575 ଟଙ୍କାରେ ଗୋଟେ ସ୍ୱିଟର୍ ଦେଖନ୍ତୁ 575 ଟଙ୍କା ବେଲ୍ଟ ସାଙ୍ଗରେ ଆସୁଛି 575 ଟଙ୍କା ହଁ ଷ୍ଟାଇଲିଷ୍ଟ ଲାଗିବ ଏଇଟା ପିନ୍ଧ ଦେଖିବ ଏଇଟା 575 ଟଙ୍କାରେ କେମିତି ଦିଶୁଛି ଦେଖିବ ବଢ଼ିଆ ଲାଗିବ ଭଲ ଲାଗିବ ପୁରା ଏକଦମ ଭଲ ଉଲେନ୍ କ୍ୱାଲିଟି ଅଛି ଭଳିଆ ଲାଗୁଛି ମୋତେ 575 ଟଙ୍କା
ଆପଣ ଜାଣନ୍ତୁ ଆଙ୍କର କୌଣସି ଡିସକାଉଣ୍ଟ ନାହିଁ, କିନ୍ତୁ ଆପଣ ଦେବେ 5% ଡିସକାଉଣ୍ଟ, 5% ଡିସକାଉଣ୍ଟ ଦେବେ। ଏଇଟା ଫିଟା, ଏଇଟା ଫିଟା, ଏଇଟା କେତେ ଅଛି ରେ? ଏଇଟା ଆସିବ 1395 ଟଙ୍କା। ଦେଖି କାରିଗନ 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 କାଡିଗନ କାଡିଗନ କ'ଣ କ'ଣ ନୂଆ ନୂଆ ନାଁ କହୁଛ ମୋତେ ସବୁ କମେଣ୍ଟରେ ଦେବେ, ଯେଉଁ ଆ ଭୁଲ କହୁଛ ସବୁ ବତେଇ ଦେବେ ମୋତେ। ମୋ ଭିୟର୍ସ ମାନେ ସବୁ ମୋର ପୁତୁରା ଝିଆରୀ ଭଣଜା ଭାଣିଜୀ ଅଛନ୍ତି, ସେମାନେ ସବୁ ଜାଣିଛନ୍ତି। ସେମାନେ ମୋତେ ବାଦାମ ଫାଦାମ ରଖିବା ପାଇଁ ପକେଟ ଅଛି ଆଜ୍ଞା, ବାଦାମ ରଖିବା ପାଇଁ, ମଟର ବାଦାମ ରଖିବା ପାଇଁ ଜାଗା ଅଛି, ଚୁଇଙ୍ଗମ ଫୁଇଙ୍ଗମ ରଖିବେ। ଏଇଟା କେତେ 1200 ଟଙ୍କା ଅଛି, ଦେଖି ଦେଖି ଦେବି ମ୍ୟାଡ଼ାମ କେମିତି ବେଲ୍ଟ ବାନ୍ଧିଦେଲେ ଦେଖିବ। ଦେଖନ୍ତୁ ଇଆଡ଼କୁ ବୁଲିଲେ, ଏଇଟା କେତେ 500 ଟଙ୍କା, 575 ଟଙ୍କା, କେତେ ସୁନ୍ଦର ଆପଣ ପାଇଯିବେ, ବଢ଼ିଆ ସୁନ୍ଦର ଅଛି, 575 ଟଙ୍କା। ଏଇଟା 1200 ଟଙ୍କା ଅଛି, ତା ପାଖରେ ନାଲିଆଟା କେତେ ଅଛି? ଏଇଟା ସାର୍ ଆସିବ ଆପଣଙ୍କର 1145, ଯେଉଁଟା ଗଲେ 1145। ଏ 500 ଟଙ୍କାର ଆଉ 10 ଖଣ୍ଡେ ଭେରାଇଟି ଆଣ ତ ଆଜ୍ଞା ଦେଖେଇବା। ନାଇଁ ନାଇଁ, ସେ ହିରମିନା ପଳେଇଯିବେ, ଆପଣ ତ କହୁଥାନ୍ତୁ ଏଇଟା ଏଇଟା ଆସିବ ଆପଣଙ୍କର 1145, 10 ଖଣ୍ଡେ ଭେରାଇଟି ଆଣ 500, ବିଭିନ୍ନ ଡିଜାଇନ ବଢ଼ିଆ ଦେଉଛି ଆପଣ ରେଡ୍ କଲର୍ରେ, ନୂଆ ନୂଆ ବିହା ହେଇଥିବେ ନା ଆଜ୍ଞା, ତେଣୁ ପାଟ ପାଟିକି ଯିବେ ପିନ୍ଧିବାକୁ ବଢ଼ିଆ ଲାଗିବ ଏଇଟା। ନାଇଁ ନାଇଁ, ଏଇଟା କ୍ଲାସିକ ଅଛି, ହଁ ବଢ଼ିଆ ଲାଗିବ। ତଳଟାର କଟିଙ୍ଗ ଗୁଡ଼ାକ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ସ୍ୱେଟର ଦେଖୁଛି, ଫାର୍ଷ୍ଟ ଟାଇମ୍ ଦେଖୁଛି, ୱିଣ୍ଟର ଡ୍ରେସ୍ ଦେଖାଉଛି। 1100 ଟଙ୍କାରେ ଆପଣ ପାଇଯିବେ, 1100 ଟଙ୍କାରେ ପାଇଯିବେ। ଆପଣଙ୍କ ସହରରେ ଅଛି, ଆପଣଙ୍କ ସମ୍ବଲପୁର ସହରରେ ଅଛି, ପୁରା ମେନ୍ ରୋଡ୍ ବୁଢ଼ାରଜାରେ ଅଛି, ଆନନ୍ଦ ହାଇପର ମାର୍କେଟ ବୁଢ଼ାରଜା ସମ୍ବଲପୁର, ଆନନ୍ଦ ହାଇପର ମାର୍କେଟ ବୁଢ଼ାରଜା ସମ୍ବଲପୁର। ଯାହା ବି କିଣିବେ ଏକ୍ସେପ୍ଟ ଗ୍ରୋସରୀ ଆଇଟମ୍ରେ ତ ଆପଣ ଦେଉଛନ୍ତି ଆଜ୍ଞା। ମୁଁ ବର୍ତ୍ତମାନ ଏଇ ସ୍ୱିଟର ଦେଖିକି ଆସିବି ଆଜ୍ଞା, କିନ୍ତୁ କମ୍ବଳ କିଣିବି, ହଁ ବ୍ଲାଙ୍କେଟ୍ କିଣିଲେ ବି ହେଟା ବି 5% ଡିସକାଉଣ୍ଟ ଦିଆଯିବ ଦିଆଯିବ ଆଜ୍ଞା। ଆଉ କୌଣସି ଲୋକ ଯଦି ଅସୁବିଧା ଭୋଗିଲେ ଆଜ୍ଞା, ମୋତେ ତ କମେଣ୍ଟ ଦେବେ ହିଁ ଦେବେ। ନାଇଁ ନାଇଁ, ଆଜି ବି କଷ୍ଟମର ଦେଖିକରି ଆସିଛନ୍ତି ଆଜ୍ଞା, 5% ଡିସକାଉଣ୍ଟ ଦିଆହେଇଛି ଆଜ୍ଞା, ଦିଆହେଉଛି, ଠିକ୍ ଅଛି। କୌଣସି ବି ଲୋକ ଯେମିତି ମାନେ ମୋତେ କମ୍ପ୍ଲେନ୍ କରନ୍ତି ନାହିଁ, ହେଲା, ସେ ବନ୍ଦୋବସ୍ତ ଆପଣଙ୍କର। ଏଇଟା ଫିଟାନ୍ତୁ, ଏଇଟା କେତେ ଅଛି ରେଟ୍? ଏଇଟା କ୍ଲାସିକ ଅଛି, 1245 ଟଙ୍କାରେ ଆପଣ ଏକ ସ୍ୱେଟର ପାଇବେ, ଉଲେନ୍ ସ୍ୱେଟର, ପିଓର ଉଲ୍ କମ୍ବିନେସନ ବି ବହୁତ ବ୍ଲାକ୍ ଉପରେ ଯେଉଁ କମ୍ବିନେସନ ଆସିଲା ପିଚ୍ କଲର୍ ଆଜ୍ଞା, ବହୁତ ବଢ଼ିଆ ଲାଗିବ, ଏଇଟା ବହୁତ ବଢ଼ିଆ ଲାଗିବ। ଆର ଓଲଟେଇଲେ ବ୍ୟାକ୍ ସାଇଡ଼ଟା ଦେଖେଇବ, ବ୍ଲାକ୍ ସ୍ୱେଟର ଠିକ୍ ଅଛି, ବଢ଼ିଆ ହେଇଛି। ଏଇଟା 1200 ଟଙ୍କା, ଏଇଟା ବାହାର କଲେ କେତେ ଅଛି ରେଟ୍ ଦେଖିବ? ଆଉ ଟିକେ ଦୂରକୁ ନେଇ ଯାଆନ୍ତୁ, ପୁରା ଦେଖନ୍ତୁ, ପୁରା ପିନ୍ଧିବେ ଆପଣ, ଜିନ୍ସ ସାଙ୍ଗେ ପିନ୍ଧନ୍ତୁ କି ଘରେ ପିନ୍ଧନ୍ତୁ, ଯେଉଁଠି ବି ପିନ୍ଧନ୍ତୁ ଭଲ ଲାଗିବ, ବଢ଼ିଆ ଲାଗିବ, ବଢ଼ିଆ ଅଛି। ଆସିଗଲାଣି ଆହୁରି ବାଲ୍, ଆଉ ଦେଖେଇବା ଆଜ୍ଞା, ଏଗୁଡ଼ାକ ବାହାର କଲେ ଏ ନାଲିଆଟା ଚଉଡ଼ାକର, ଏଇଟା କ'ଣ ପୁରା ଗଞ୍ଜି ଭଳିଆ ହେଇଛି, ଏଇଟା ଉଲେନ୍ଟା, ଏଇଟା ଉଲେନ୍ଟା, ଉଲେନ୍ଟା ଏଇଟା ଗରମ କରିବ, ସ୍ୱେଟ୍ ସାର୍ଟ, ସ୍ୱେଟ୍ ସାର୍ଟ ଆଜ୍ଞା, ଉଲେନ୍ ସ୍ୱେଟ୍ ସାର୍ଟ, ଏପଟେ ଥୋଇଲେ ଚଉଡ଼ା କରି ଉପରେ ପିନ୍ଧିବା ଏକଦମ ବଢ଼ିଆ ଲାଗିବ। ଏଇଟା ଷ୍ଟାଇଲିଷ୍ଟ ଅଛି ଏଇଟା ଆଜ୍ଞା, ଏଇଟା କେତେ ପଡ଼ିବ? ଏଇଟା ଆସିବ ଆପଣଙ୍କର 499 ପଡ଼ିବ, ଭଲ ହେଇଛି, ବଢ଼ିଆ ଲାଗିବ, 499 ଏଇଟା ଗରମ ବି କରିବ, ହଁ ଗରମ ଲାଗିବ, ଦିନବେଳା ପିନ୍ଧିବି ଯାଇପାରିବ ଆରାମସେ। ଆଚ୍ଛା ଆଉ ଗୋଟେ ଦେଖେଇଲେ, ହଁ ସେଇଟା ବାର କଲେ 499 499 499। ଆଚ୍ଛା ମୁଁ 500 ଟଙ୍କା କହୁଥିଲି, 400 ଟଙ୍କାରେ ଆଣିକି ଥୋଇଦେଲଣି ଆଜ୍ଞା, 499 ଏଇଟା ସ୍ୱେଟର, ହଁ କ'ଣ କ'ଣ କହନ୍ତି ଆକୁ, ଏଇଟାକୁ ସ୍ୱେଟ୍ ସାର୍ଟ ବୋଲି କୁହାଯିବ, ସ୍ୱେଟ୍ ସାର୍ଟ, ସ୍ୱେଟ୍ ସାର୍ଟ କ'ଣ କ'ଣ ନାଁ ଦେଉଛ,
ମନ ଇଚ୍ଛା ନା ଗୁଡ଼ାକ ଦେଇ ଦଉଛ କି? ନାଇଁ ତାର ସେଇଟା ସର୍ଟ ସାର୍ଟ ଅଛି, ଏସବୁ ବଲ୍ ଫଲ୍ ଲାଗିଛି ଲେଡ଼ିଜ୍ ଆଉ ଗୋଟେ ବାହାର କଲେ ଏଇଟା କେତେ ଟଙ୍କା? ଏଇଟା ଆସିବ 499। ଆପଣ ଦୋକାନକୁ ଆସନ୍ତୁ, ବାଛି ବାଛିକି ନେବେ। ମୁଁ କେତେ ଭେରାଇଟି ଅଛି ଆଜ୍ଞା, ସବୁ ଭେରାଇଟି ଅଛି। ସବୁ ଭେରାଇଟି ଆଜ୍ଞା ଦେଖେଇବେ, କମ୍ ସେ କମ୍ 3-4 ଘଣ୍ଟା ଲାଗିବ ଆଜ୍ଞା। ଏଠି ନର୍ମାଲି ପ୍ରତ୍ୟେକ ଆଇଟମର ପ୍ରତ୍ୟେକ ଡିଜାଇନ୍ରେ ଗୋଟେ ଦୁଇଟା ପିସ୍ ଆମେ ଦେଖେଇ ଦେଉଛୁ। ହଁ ନାଇଁ, ଦୋକାନକୁ ଆସିବେ ସେମାନେ, ତା ପୂର୍ବରୁ ତାଙ୍କର ଆଇଡ଼ିଆ ତ ଆସିଯିବ ନା। ଏଇଟା ବାର କଲି, ଏଇଟା ଆମେ ଦେଖେଇଦେଲେ ନା କ'ଣ ବୋଧେ? ଏଇଟା ଗୋଟେ ବଢ଼ିଆ ଆସିବ ୟାର, ନେକ୍ସଟ କଲର ସାର୍। ଏଇଟା ସେ 5x575 ଏଇଟା ପିନ୍ଧିଥିଲେ ନା କ'ଣ? ଏଇଟା ବଢ଼ିଆ ହେଇଛି, ସେଇ ଟାଇପ୍ର 575 ବଢ଼ିଆ ହେଇଛି। ଏ ବ୍ଲୁ ଟାଇପ୍ ଦେଖେଇ ଦେଇଛେ ଆମେ, ଏଇଟା ଦେଖେଇ ଦେଇଛେ, ଏଇଟା ଦେଖେଇ ଦେଇଛେ ନା ଦେଖେନି? ପିଟା 499। ଆର ଗୋଟେ ଅଲଗା କଲର ହଳଦିଆଟା ଦେଖେଇଛି, 499 ଅଛି। ଠିକ୍ ଅଛି, ବଢ଼ିଆ ହେଇଛି। ଏଇଟା ବାହାର କଲେ ଏଇଟା ଗୋଟେ ଦେଖନ୍ତୁ, ହାଇନେକ୍ ଟାଇପ୍ରେ ଆସିବ ଏଇଟା ଗୋଟେ, 999 କାଧିରି କଲର, ବଢ଼ିଆ କଲର, 999 ବଢ଼ିଆ ହେଇଛି, ମସ୍ତ କଲର, ପିଆଜି କଲର କୁହ, ଗାଜିରି କଲର କୁହ, ବଢ଼ିଆ ହେଇଛି। ଏଇଟା ବାର କଲେ 1395। 1395 ଏଇଟା ବହୁତ ସଫ୍ଟ ବି ଲାଗୁଛି, ପିନ୍ଧିଲେ ବି ଆପଣଙ୍କୁ ବହୁତ କମ୍ଫର୍ଟ ଲାଗିବ, କମ୍ଫର୍ଟେବୁଲ ଲାଗିବ। 1395 ଏଇଟା ଏଇଟା ବାହାର କଲେ କଳାଟା, ଏଇଟା 1045। ଦେଖ ଶୁଣ, ୧୩୪୫ ଧରିଲେ ତ ଭିତରେ, ଏଇଟା ଏଇଟା ଆର୍ଟିଫିସିଆଲ ଉଲେନ ବୋଧେ, ବଢ଼ିଆ ହେଇଛି। 1345 ନାଇଁ, ଏଇଟା ଟିକେ ପିନ୍ଧିବେ ମ୍ୟାଡ଼ାମ, ଦେଖିବା ତାଙ୍କୁ ଦେଇଦିଅନ୍ତୁ, ଏଇଟା ଆମେ ଦେଖେଇବା। ଏଇଟା ଗୋଟେ ଦେଖନ୍ତୁ, 1245। ଏଇଟା ବଢ଼ିଆ ହେଇଛି, କ୍ଲାସିକ ହେଇଛି, ବଢ଼ିଆ କମ୍ବିନେସନ ପୁରା, ଆପଣ ବାଛି ବାଛିକିରି ନେବେ, ମଲ୍ଟିପର୍ପଜ୍ରେ ଅଛି, ଶାଢ଼ୀ ଉପରେ ପିନ୍ଧିବା ବେଷ୍ଟ ଲାଗିବ ଏଇଟା, ଶାଢ଼ୀ ଉପରେ ବଢ଼ିଆ ହେଇଛି, କାମ ହେଇଛି ବଢ଼ିଆ। କେତେ 1245 ଆଜ୍ଞା? 1245 1245 ଦେଖନ୍ତୁ କି ସୁନ୍ଦର ହେଇଛି। ଆଉ ଏଇଟା ଏଇଟା ଗୋଟେ କ'ଣ ଗଞ୍ଜି ଭଳିଆ ଅଛି ଏଇଟା, ଏଇଟା କ'ଣ? ଏଇଟା ବି ଗରମ କରିବ, ୱିଣ୍ଟର ଡ୍ରେସ୍ ଭିତରଟା ଆର ଭଲ ଅଛି, ଏଇଟା କେତେ ରେଟ୍ ଅଛି? ଏଇଟା ରେଟ୍ ଆସିବ 1295, 1295। ବା ବା, କି ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଏଇଟା ଗୋଟେ ଡ୍ରେସ୍ ହେଇଛି ନାଇଁ, ତାକୁ ଆଣିଲେ ପାଖକୁ ଆଣିଲେ ଏଇଟା ଦେଖିବା, ଏଇଟା ଦେଖିବା, ଏଇଟା ଦେଖା, ଏଇଟା ଏଇଟା ପିନ୍ଧିଲେ ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ବି କମ୍ଫର୍ଟ ଅଛି, ଲାଗିବ ଭଲ ଲାଗିବ, ୱିଣ୍ଟର ଡ୍ରେସ୍ ସୁନ୍ଦର ଅଛି। ଏଇଟା ନା କଳାଟା ବାହାର କଲେ ଏଇଟା ଆସିବ ଆପଣ 549। ହଁ ବାହାର କଲେ, ଏସବୁ ଜିନ୍ ଫିନ୍ ସାଙ୍ଗରେ ପିନ୍ଧିକିରି ଏକଦମ ପୁରା କ୍ୟାପ୍ ଫ୍ୟାପ୍ ଦେଇକିରି ଆରାମସେ ବୁଲି ପାରିବ ଜଣେ। 549 ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଗୋଟେ 845। ଆପଣ ବହୁତ ଭେରାଇଟି ଅଛି, ଆମେ ଆପଣଙ୍କୁ କିଛିଟା ଦେଖାଉଛୁ। ଏଇଟା ଏଇଟା କେତେ ଆସୁଛି? ଏଇଟା ଆସିବ ଆପଣଙ୍କର 845। ବଢ଼ିଆ କଲର ଅଛି। ଆଚ୍ଛା ଏଇଟା କ'ଣ ଜକିର? ଏଇଟା ଏଇଟା ଆସିବ ସାର୍ ଆପଣଙ୍କର
ଓ ଏଇ ଯୋଉ ଇନର ମାନେ ଭିତରେ ପିନ୍ଧିବେ ଗରମ ଏଇଟା କେତେ ପଡ଼ୁଛି ରେଟ୍ ଏଇଟାକୁ ଆଚ୍ଛା ଏଇଥିରେ ବି 5% ଦେବେ ଆପଣ ଏଇଥିରେ ବି 5% ପାଇବେ ଯେଉଁଗୁଡ଼ାକରେ କି ଆପଣ ପୁରା ବ୍ରାଣ୍ଡେଡ୍ ବିଲକୁଲ ଡିସକାଉଣ୍ଟ ନଥାଏ ଆଉ ଏଇ ଟୋପି ଗୁଡ଼ାକ ବି ଦେଖେଇଦେବ ଟୋପି ଗୁଡ଼ାକ ବି ଦେଖେଇଦେବ ଏଗୁଡ଼ା କେତେ ଲେଖା ପଡ଼ୁଛି ରେଟ୍ 205 345 ଏସବୁ ବିଭିନ୍ନ ପ୍ରକାର ଟୋପିଟା ପିନ୍ଧିଲ ମାମା ଦେଖିବ ଗୋଟେ ଟୋପି କେମିତି ପିନ୍ଧିବ ଦେଖିବ ସେଇଟା କେତେ ଟଙ୍କା ଅଛି 255 ଏଇଟା 200-250 ଭିତରେ ଆପଣ ଏସବୁ ଟୋପି ପାଇଯିବେ ମିନିମମ୍ ରେଞ୍ଜଟା କେତେ 100 ଟଙ୍କାରୁ ବି ଷ୍ଟାର୍ଟ 115 ଟଙ୍କାରେ ବି ଅଛି 200 ଟଙ୍କା ଅଛି ଏଇଟା କେତେ ଅଛି ଦେଖିଲେ 255 ଅଛି ଏଇଟା କ'ଣ ଗ୍ଲୋଭ୍ସ ଏ ଗ୍ଲୋଭ୍ସଟା କେତେ ଅଛି କେତେ ଅଛି ରେଟ୍ ଦେଖିଲେ ହ୍ୟାଣ୍ଡ ଗ୍ଲୋଭ୍ 205 ତ ଏଇସବୁ ଜିନିଷ ଆପଣ ପାଇଯିବେ ଏଗୁଡ଼ା କ'ଣ ୱିଣ୍ଟର ସୁ ଏଇଟା ୱିଣ୍ଟର ସୁ ଅଛି ଭର୍ତ୍ତି ହେଇକିରି ଅଛି ଏଇଟା କ'ଣ ମୋଜା ଗୁଡ଼ାକ ବୋଧେ ନାଇଁ ମୋଜା ଗୁଡ଼ାକ ଏଇଟା କେତେ ଅଛି ରେଟ୍ ଦେଖିଲେ ₹370 ଆପଣ ପାଇଯିବେ ଏଗୁଡ଼ାକ ସବୁ ୱିଣ୍ଟର ସୁ ବୋଧେ ନାଇଁ ଏଇଟା ଅଛି ଆପଣଙ୍କୁ 260 ଟଙ୍କା କେତେ ପ୍ରକାର ଅଛି ଆପଣ ଦେଖନ୍ତୁ ଏଇଟା ଦୋକାନକୁ ଆସିବେ ଭର୍ତ୍ତି ହେଇଛି ମାଲ ସବୁଆଡ଼େ ଆପଣ ପାଇବେ କମ୍ବଳଠୁ ଆରମ୍ଭ କରିକି ସବୁ କିଛି ଏଗୁଡ଼ାକ ଏଇଟା କ'ଣ ସବୁ ମନି ପର୍ସ ଗୁଡ଼ାକ ଏଇଟା ଗୋଟେ ଅଛି ବଢ଼ିଆଟେ ଅଛି ଏଇଟା କେତେ ରେଟ୍ ଅଛି ଟୁ ଫୋର୍ଟି 240 ଟଙ୍କା ଏଇଟା 370 ଏଇଟା ବି ସେମିତି 300 ଟଙ୍କା ଖଣ୍ଡେ ଥିବ ନା କ'ଣ କେତେ ଅଛି ଏଠି 270 ଏଇଟା କେତେ ଅଛି ଏଇଟା ଅଛି ଏଇଟା ଅଛି 390 ଅଛି ଆପଣ ଦେଖନ୍ତୁ ସବୁ ପ୍ରକାର ୱିଣ୍ଟର ଡ୍ରେସ୍ ତ ଆପଣ ଦେଖିଲେ ଆନନ୍ଦ ହାଇପର ମାର୍କେଟ ଏଇଟା ଗୋଟେ ଫ୍ଲୋର୍ର ମୁଁ ଦେଖୁଛି ଲେଡ଼ିଜ୍ ସେକ୍ସନ୍ ଏଥିରେ ଜିନ୍ସ ପ୍ୟାଣ୍ଟ ଲେଡ଼ିଜ୍ର ଆଇଟମ୍ ଗୁଡ଼ାକ ଅଛି ଆଉ ଜୟରାମ ବାବୁ ନିର୍ମିନା ମ୍ୟାଡ଼ାମ୍ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏସବୁ ଜୋତା ଫୋତାଠୁ ଆରମ୍ଭ କରିକି ସବୁ କିଛି ଜିନିଷ ଆମେ ଦେଖେଇଲୁ ଆପଣଙ୍କୁ କେମିତି ଲାଗିଲା କହିବେ ଭିଡ଼ିଓଟା ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି ଆଉ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ଡେଫିନେଟଲି ଜଣେଇବେ ଆପଣଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଛି ଆଉ ମୋ ସହିତ ଥିଲା ଜୟରାମ ବାବୁ ଆଉ ହିର୍ମିନା ମ୍ୟାଡ଼ାମ୍ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଭିଡ଼ିଓଟା ଏତେ ସମୟ ଯାଏଁ ଦେଖାଉଥିଲେ ଆପଣମାନେ ଦେଖାଇବାରେ ଭରପୁର ସାହାଯ୍ୟ କରୁଥିଲେ ଏଇଠି ରହିବା ସମସ୍ତଙ୍କୁ ଜଣାଇଦେବ ନମସ୍କାର ନମସ୍କାର